ହେଉଛି ଭେଣ୍ଡିଙ୍ଗ ଜୋନ୍ ଦୋକାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନର ମୁଖ୍ୟ ରାସ୍ତା କଡ଼ରେ ପୌର ପରିଷଦ ପକ୍ଷରୁ ବର୍ଷେ ପୂର୍ବରୁ ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ ହୋଇଥିଲେ ବି ଏଯାଏ ଉଠା ଦୋକାନୀକୁ ବିତରଣ ହୋଇନଥିବାରୁ ତେଜୁଛି ଅସନ୍ତୋଷ। ଶୀଘ୍ର ସମସ୍ୟାର ସମାଧାନ କରି ପ୍ରକୃତ ହିତାଧିକାରୀଙ୍କୁ ଦୋକାନ ଘର ବଣ୍ଟନ କରିବାକୁ ସ୍ଥାନୀୟ ଦୋକାନୀ ଦାବି କରିଛନ୍ତି। ବଣ୍ଟନରେ ବିଳମ୍ବ ହେଉଥିବାରୁ ସେହିସବୁ ସ୍ଥାନରେ ପୂର୍ବରୁ ଥିବା ଦୋକାନଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି, ଫଳରେ ପୂର୍ବ ଅପେକ୍ଷା ଟ୍ରାଫିକ୍ ସମସ୍ୟା ବଢ଼ିଛି। ଏନେଇ ପୌର ପରିଷଦ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆ ନଗଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। 40 ଜଣ ଏଠି ଦୋକାନ ପାଇଁ ଆଲଟମେଣ୍ଟ ପାଇଁ କରାଯାଇଛି। କୋଭିଡ଼ ସମୟରେ ଉଠା ହୋଇଥିଲା, ଆଉ ଆଜକୁ ପ୍ରାୟ ବର୍ଷେ ହୋଇଗଲାଣି, କମ୍ପ୍ଲିଟ୍ ସରିଲାଣି। କାଲି ଆଜି ଆଜି କାଲି ଦେବେ ବୋଲି କହିଥିଲେ, କିନ୍ତୁ ଆମେ ଯେବେ ପଚାରିଲେ ହଁ ଦିଆଯିବ, ଆର ସର୍ଭେ ଚାଲିଛି, ଏମିତି କରି ବର୍ଷେ ପହଞ୍ଚି ଉପରେ ହୋଇଗଲାଣି। ବହୁତ ଅସୁବିଧା ହେଉଛନ୍ତି, ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି, ସାମ୍ନାରେ ଆକ୍ସିଡେଣ୍ଟ ବି ହେଉଛି, ଲୋକମାନେ ଇଏ ଛୋଟ ପିଲା ହଉ ସେ ଗାଡ଼ିବାଲା ହଉ ଧକାଧକି ହେଉଛନ୍ତି। ବଜାରଟା ଯେଉଁ ଲାଗୁଛି ସେ ଭେଣ୍ଡିଙ୍ଗ ଜୋନ୍ ଠିକ୍ ବାହାରେ ଲାଗୁଛି, ଯାହାଦ୍ୱାରା କି ରୋଡ଼ ସବୁବେଳେ ଜାମ୍ ହେଉଛି। ପାଖରେ ବସ୍ ଷ୍ଟାଣ୍ଡ ଅଛି, ନିୟରେଷ୍ଟରେ ପୋଲିସ ଷ୍ଟେସନ୍ ବି ଅଛି, ନିୟରେଷ୍ଟରେ ମାର୍କେଟ ଅଛି, ଫୁଟବଲ ପଡ଼ିଆ ଅଛି, ଅର୍ ଏ ଜାଗାରେ ବେଶୀ ଭିଡ଼ ଜାଗାଟା ଏଇଟା, ଅର୍ ଇଏ ଯେଉଁ ଦୋକାନ ସବୁ ଯେଉଁ ବାହାରେ ଲାଗୁଛି ତା ଲାଗି ବେଶୀ ଅସୁବିଧା ହେଉଛି। ଯଦି ଆପଣମାନେ ଆବଣ୍ଟନ ନ କରିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ ଏବଂ ପ୍ରକୃତ ହିତାଧିକାରୀ ଭେଣ୍ଡିଙ୍ଗ ଜୋନ୍ ପାଆନ୍ତୁ, ଏହା ଆମର ଦାବି ଅଛି। ବର୍ଷେ ପୂର୍ବରୁ ରାଜଗାଙ୍ଗପୁର ପୌରପାଳିକା କର୍ତ୍ତୃପକ୍ଷ ପୁରୁଣା ଦୋକାନ ଘର ଭାଙ୍ଗି ନୂଆ ଦୋକାନ ତିଆରି କରିଥିବାରୁ ବ୍ୟବସାୟ ବାଧାପ୍ରାପ୍ତ ହେଉଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଦୋକାନ ଗୃହ ବଣ୍ଟନ ବ୍ୟବସ୍ଥା କରିବା ସହ ଭେଣ୍ଡିଙ୍ଗ ଜୋନ୍ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। 10 ଦିନ ଆମେ ସମୟ ଦେବୁ ଅବଜେକ୍ସନ୍ ହିୟରିଂ ପାଇଁ, ଅବଜେକ୍ସନ୍ ହିୟରିଂ ଯେତେ ଜଲ୍ଦି ସରିଯିବ ଭାବୁଛି 15-20 ଦିନ ଭିତରେ ସରିଯିବ। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଉଦ୍ଦେଶ୍ୟରେ ଭେଣ୍ଡିଙ୍ଗ ଜୋନ୍ରେ 100+ ଦୋକାନ ଗୃହ ନିର୍ମାଣ କରିଥିଲା ପୌର ପରିଷଦ, କିନ୍ତୁ ବିନା କାରଣରେ ଗୃହ ନିର୍ମାଣ ସରିବା ପରେ ବି ଦୋକାନୀକୁ ବଣ୍ଟନ ହୋଇନଥିବାରୁ ବ୍ୟବସାୟୀଙ୍କ ସମସ୍ୟା ବଢ଼ୁଛି। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।